ଆସନ୍ତା 31 ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ। ଉପାନ୍ତରର ଉପକୂଳ ସବୁଠି ବର୍ଷିବ, ପ୍ରଭାବିତ ହେବ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲା। ଦିନକ ପରେ ରାଜ୍ୟରୁ କମିବ ବର୍ଷା, ଉପାନ୍ତରର ଉପକୂଳ ସବୁଠି କମିବ ପ୍ରଭାବ। ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ପ୍ରଚୁର ପରିମାଣର ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରଭାବରେ ଆଜି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିପାଇଁ ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାସହ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 23ଟି ଜିଲ୍ଲାକୁ ସତର୍କ କରାଯାଇଛି। 27 ତାରିଖ ବର୍ଷାର ପରିମାଣ କ୍ରମେ କିଛି ଜିଲ୍ଲାରେ ଖାଲି କରି